শ্রীমদ্ভাগবত। ওং নমো ভগবতে বাসুদেবায়। শ্রীমদ ভাগবত দশম ସ୍କନ୍ଧ 41 ଅଧ୍ୟାୟ 41 ଅଧ୍ୟାୟରେ ଅକ୍ରୂର ପ୍ରବେଶ ଗୋପରେ। ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସଙ୍କ କୁମାର, ଶୁଣ ପରୀକ୍ଷ ନୃପବର। ଏଣେ ହୋଇବୁ ତୁ ନିସ୍ତାରୀ, ହେଳେ ତରିବୁ ଭବବାରୀ। କଂସ ଆଦେଶ ଘେନି ଶିରେ, ଅକ୍ରୂର ବସିଲା ରଥରେ। ଅରୁଣ ତେଜ ପ୍ରକାଶିଲା, ଦିଗ ଆନନ୍ଦେ ବିକାଶିଲା। ବ୍ରାହ୍ମଣେ ଉଠି ରାତ୍ର ଅନ୍ତେ, ସ୍ତୁତି କରନ୍ତି ବେଦ ମତେ। ମଙ୍ଗଳ ସ୍ୱରେ ବେଦ ଧ୍ୱନି, ଚଳିଲେ ତପୋବନେ ମୁନି। ଜନେ ସୁମରନ୍ତି ମୁରାରି, ଯେ ଯାହା ମତେ ସ୍ତୁତି କରି। ମଳିନ ହୋଇ ତାରା ଗଣ, ନିର୍ମଳ ଦିଶିଲା ଗଗନ। ଉତ୍ତର ଦିଗେ ବଳିୟାର, ପବନ ବହଇ ମଧୁର। ଶଙ୍ଖ ଶବଦ জন ଗୋଳେ, ଅମର ଗୁରୁ ଲଗ୍ନ ବେଳେ। ଅଶ୍ୱ ରଥ ଦଣ୍ଡେ, ମଙ୍ଗଳ ମଥୁରାର ଦାଣ୍ଡେ। ମନେ ଚିନ୍ତଇ ଭଗବାନ, ଅକ୍ରୂର ହରଷ ବଦନ। ଚିନ୍ତଇ ପ୍ରଭୁ ଆଦି ମୂଳ, ଆନନ୍ଦେ ବହେ ଅଶ୍ରୁଜଳ। ପଦ୍ମଲୋଚନ ପାଦ ତଳେ, ଭାବ ଭକତି ଯୋଗ ବଳେ। ମନ ନିବେଶି କୃଷ୍ଣ ପାଦେ, ବୋଲେ ଆନନ୍ଦ ଗଦ ଗଦେ। ପୂର୍ବେ କି କରି ଅଛି ପୁଣ୍ୟ, ତପ ସମାଧି ଯଜ୍ଞ ଦାନ। ଦେବ ବ୍ରାହ୍ମଣ ପୂଜା ହିତେ, ଧନ ବା ଦେଲି ବିପ୍ର ହସ୍ତେ। କିଏ ବା ଅଛି ତପ କରି, ଯେଣେ ଦେଖିବି ନର ହରି। ଦୁର୍ଲଭ ପ୍ରାୟ ମୁଁ ମଣଇ, କୃଷ୍ଣ ଭେଟିବି ଅବା କାହିଁ। ବେଦ ପଠନ ଶୂଦ୍ର ଜନେ, ଜଗତେ ଦୁର୍ଲଭ ଯେ ସନେ। ଗୋବିନ୍ଦ ଦର୍ଶନ ମୋତେ, କେମନ୍ତେ ଯିବଇ ପରତେ। ଭବସାଗରେ ଦେହ ଧରି, କୋଟିକେ ଗୋଟିଏ ବାତରି। ଏମନ୍ତେ ଦୁଃଖ ମୋ ଦହନ, ଧନ୍ୟ ହୋଇବ ମୋ ଜୀବନ। ଯେ ପାଦ ପଦ୍ମ ଯୋଗୀ ଜନେ, ହୃଦେ ଲଗାନ୍ତି ଅବଧାନେ। ତହିଁ ଲାଗିବ ମୋର ଶିର, ଧନ୍ୟ ଏ ଜୀବନ ମୋହର। ମୋହରେ କଂସ ଦୟା କରି, ଯେଣେ ଦେଖିବି ନର ହରି। ଅଶେଷ ଜନ୍ମ ଘୋର ତମ, ଆଜ ଛାଡ଼ିବି ମାୟା ଭ୍ରମ। ପାଦ ଯୁଗଳ ନଖ ତେଜ, ଦେଖି ତରିବି ଦେବରାଜ। ବ୍ରହ୍ମା ଶଙ୍କର ଆଦି ଦେବେ, ଚିନ୍ତା କରନ୍ତି ପାଦ ଯୁଗେ। ଗୋପୀଙ୍କ କୁଚ ଯୁଗେ ଥାଇ, କୁଙ୍କୁମ ଲାଗି ଅଛି ଯାହିଁ। ଗୋପ କୁମର ମେଳେ ବନେ, ଗୋରୁ ଚରାଏ ଅବଧାନେ। ନନ୍ଦ ମନ୍ଦିରେ ତାହା ଦେଖି, ନିର୍ମଳ ହେବ ଚର୍ମ ଆଖି। ଅଶେଷ ତୀର୍ଥଙ୍କର ଘର, ସେବନ୍ତି ବ୍ରହ୍ମା ଶିବ ସୁର। କଳ୍ପ ବୃକ୍ଷର ପ୍ରାୟ ହୋଇ, ସକଳ ବାଞ୍ଛା ଫଳ ଦେଇ।
सकल संपदर सार सेवक जन सुख घर जन्म मरण पथ दुई एणे जे अज्ञानी भ्रमई ताहांक विश्राम मंदिर भवनी दाघे छत्र सार देखिबी सुंदर कपोल नासा श्रवण बेनी डोल अळप हास्य रंग मुख गुंजल पाटी रेख शुभ लक्षण आज दिने श्रृगाल जाऊअछि बामे धारा निबारेणे मुरारी मर्ते मानव देह धरी अति सुंदर देखी मुख खंडी विनयनर दुख जाहार नाम भाव ग्राही कार्य कारण जार नाही से रूपे पुराई लोचन तेजीबी माया मोह भ्रम जे आत्म माया जोग करी गोपी गोपाल मध्ये हरि जाहार गुण कर्म घेनी दिन हरंती ब्रह्म मुनि प्राण धरंती दुख सुखे पवित्र करी तिनि लोके एणे जाहार चित नाही पशुक प्राय से जियई अंशे मानव देह धरी जादव वंशे अवतरी जस विस्तारी एहांकर सत्य स्वरूप दामोदर जानाम परम मंगल महत गति आदि मूल कोमल मनोहर रूप देखी तरी विभव कूप एउषा काल शुभ मोते मंगल मथुरार पथे कृष्ण को देखी वृंदावने रथु ओह्लाई विबहने राम गोविंद पद्म पादे पड़िबी मोक्ष फल सधे जोगी जा चिंते ध्यान पथे देखिबी गोपाल समेते पादे पड़िबी जेते बेले कृष्ण धरिबे मोते कोले शिरे मो देबे पद्म कर नासिबे दुख महाघोर काल भुजंग भय पाई जे नर शरीर पसई से पद्म कर रखे तारे बेगे पसई सुख घरे जे बण करे दान देई बलि पाताले भोग पाई भुंजई पाई कृष्ण पाद स्वर्गे पाइब इंद्र पद रास उत्सवे वृंदावने जे बण भुजे गोपी जने सुगंध कुचे लगाइले काम नलली भाइले कंसर दूत बोली मते कोप नथिब तांक चिते से ताहा अछई ना जानी भक्त वत्सल चक्रपाणी सकल जंतु हृदय थाई भाव भाव से जानई मुझे चरण तले पड़ी सिरे अंजलि थी बिजड़ी अळप हसी बांके चाही मोते देखिबे भावग्राही तक्षणे होइबी निर्मल भय छाड़ी रसे भोल
ଅତି ଉଷତେ ସୁଖ ପାଇ ବୋଲିବି କୃଷ୍ଣ ତ୍ରାହି ତ୍ରାହି। ମୁଁ ତାର ଜ୍ଞାତି ସହୋଦର ସୁହୃଦପଣ ହିଁ ବ୍ୟବହାର। ମୋହର ବେନି ଭୁଜ ଧରି ତୋଳିବେ ରାମ ନରହରି। ପବିତ୍ର ହୋଇବଇ ମୁହିଁ କୋଟିଏ ତୀର୍ଥ ପୁଣ୍ୟ ପାଇ। ନିକଟେ ଦେଖି ବ୍ରହ୍ମରାଶି ଛେଦିବି କାଳ ଦଣ୍ଡ ପାଶି। କୃଷ୍ଣର ଅଙ୍ଗ ସଙ୍ଗ ପାଇ ଚାହିଁବି ଶିରେ କର ଦେଇ। ଦାସ ବତ୍ସଳ ନରହରି ମୋତେ ଡାକିବେ ନାମ ଧରି। ପବିତ୍ର ହୋଇବଇ ମୁହିଁ ଆଉ ରହିବ ପାପ କାହିଁ। ତେବେ ସେ ଜନ୍ମ ସୁଖ ମୋର ସଂସାର ପ୍ରାଣୀଙ୍କର ସାର। ଯାହାର ନାହିଁ ମୈତ୍ର ବୈରୀ ପ୍ରିୟ ଉଦାସ ଆଦି କରି। ତଥାପି ଭକତର ହିତ ଭଜଇ ସୁରଦ୍ରମ ମତ। ରୋହିଣୀ ସୁତ ଦେଖି ମୋତେ ବେଗେ କରିବେ କୋଳାଗ୍ରତେ। ଘରକୁ ନେଇ ମୋର ପାଶେ ପଶିବେ ସୁହୃଦ ବିଶ୍ୱାସେ। ବନ୍ଧୁ କୁଶଳ ପଚାରିବେ ଜନ୍ମ ମରଣ ମୋ ନାସିବେ। କଂସ ବିଚାରି ଅଛି ଯାହା ଗୋବିନ୍ଦ ଜାଣନ୍ତି ସେ ତାହା। ଶ୍ରୀ ଶୁକ ଉବାଚ ରଥ ବାହିଲା ଖରତର ଏମନ୍ତେ କରିଣ ବିଚାର। ଅସ୍ତ ହୋଇଲେ ଦିନକର ଗୋକୁଳେ ମିଳିଲା କ୍ରୂର। ବାଟେ ଦେଖିଲା ବାଲିକୁଦ ପଡ଼ିଛି ଗୋବିନ୍ଦର ପାଦ। ଧ୍ୱଜ ଅଙ୍କୁଶ ପଦ୍ମ ଚିହ୍ନ ଦେଖି ସାନନ୍ଦ କଲା ମନ। ପୁଲକ ହେଲା ରୋମ ରାଜି ଅଶ୍ରୁ ଗଳଇ ଚକ୍ଷୁ ବୁଜି। ରଥୁ ପଡ଼ିଲା ବେକେ ଡେଇଁ ବୋଲଇ କୃଷ୍ଣ ତ୍ରାହି ତ୍ରାହି। ପାଦ ପଙ୍କଜ ଚିହ୍ନ ଧୂଳି ଅକ୍ରୂର ଶ୍ରୀରେ ବେଗେ ବୋଳି। ଲୋଟଇ ପାଦ ଚିହ୍ନ ପରେ ତାଡ଼ଇ ବେନି ଭୁଜ ଶିରେ। ଅକ୍ରୂର ଥାଇ ନିଜ ଘରେ ଯାହା ଶୁଣିଛି କର୍ଣ୍ଣ ଦ୍ୱାରେ। ତାହାର ପାଦ ଚିହ୍ନ ପାଇ ଉଠିଣ ଆନନ୍ଦେ ନାଚଇ। ଆନନ୍ଦ ସାଗରେ ବୁଡ଼ିଲା ଦେହ ଜୀବନ ପାଶୋରିଲା। ଏମନ୍ତେ ଖଣ୍ଡେ ଦୂର ଯାଇ ଅକ୍ରୂର ଦୂରୁ ଦେଲା ଚାହିଁ। ଦେଖିଲା ଗୋପାଳଙ୍କ ମେଳେ ଗୋରୁଏ ଅଛନ୍ତି ଗହଳେ। ଗାଈ ଦୁହନ୍ତି ଗୋପ ପୋଏ ଶବଦ ସମୁଦ୍ରର ପ୍ରାଏ। କ୍ଷୀର ଢାଳନ୍ତି ଭାଣ୍ଡେ ନେଇ ଗୁଣ ଦୁହନ୍ତି ଗୀତ ଗାଇ। ଯେ ଯାହା ଅନୁରୂପେ ରୂପ ଦିଶନ୍ତି ଏକ ଈଶ୍ୱରୂପ। କଙ୍କଣ ନୂପୁର ବାଜେଣି ବିବିଧ ଛନ୍ଦରେ କାଛେଣି। ମୟୂର ପୁଚ୍ଛ ଗୁଞ୍ଜ ଶିରେ ସୁରଙ୍ଗ ପାଦୁକା ପୟରେ। ଗୋରୁଙ୍କ ଲାଞ୍ଜ ଧୂଳି ଅଙ୍ଗେ ଭୂଷଣ ଗୋପାଳଙ୍କ ସଙ୍ଗେ। ଛନ୍ଦ ଦଉଡ଼ି ଧରି କରେ ବାଛୁରୀ ଛନ୍ଦନ୍ତି ସଧୀରେ। ଶ୍ରବଣେ ଶୋଭଇ କୁଣ୍ଡଳ କଣ୍ଠେ ଲମ୍ବଇ ବନମାଳ। ଅକ୍ରୂର ଦେଖି ବିଚାରଇ ରାମ ଗୋବିନ୍ଦ ନ ଚିହ୍ନଇ। ସର୍ବେ ଦିଶନ୍ତି ଏକମତେ ମୁଁ ଅବା ଜାଣିବି କେମନ୍ତେ।
ଦାସ ବତ୍ସଳ ଭଗବାନ ଜାଣିଲେ ଅକ୍ରୂରର ମନ। ତକ୍ଷଣେ ନିଜ ରୂପ ହୋଇ ଗାଇ ଦୁହନ୍ତି ବେନି ଭାଇ। ଧବଳ ତନୁ ରାମ କାଏ କୋଟି ଶଶାଙ୍କ ସମ ନୋହେ। ନୀଳପତନି କଟି ଭାଗ ରଙ୍ଗ ବସନ ଶିରେ ପାଗ। ଶିରେ ସପତ ନାଗ ଫଣି କରେ କଙ୍କଣ କଣ୍ଠେ ମଣି। କର୍ଣ୍ଣେ କୁଣ୍ଡଳ ରତ୍ନସାର ନିବିଡ଼ ସୁରଙ୍ଗ ଧର। କୃଷ୍ଣେ ଦେଖିଲା ବାମ ପାଖେ ଗୁଞ୍ଜ ମୟୂର ପୁଛ ଶିଖେ। ନୀଳଜିମୁତ ତନୁ ସୋହେ କୋଟିଏ କାମ ତୁଲ୍ୟ ନୋହେ। ଶ୍ରବଣେ ମକର କୁଣ୍ଡଳ ହୃଦେ ଲାମ୍ବଇ ବନମାଳ। ଶ୍ରୀବତ୍ସ ଚିହ୍ନ ପୀତବାସ ରଙ୍ଗ ଅଧରେ ମନ୍ଦହାସ। ରତ୍ନ କଠାଉ ପାଦ ଯୁଗେ ମଣି ମେଖଳା କଟି ଭାଗେ। କ୍ଷୀର କଣିକା ନୀଳ ଦେହେ ଦିଶନ୍ତି ନକ୍ଷତ୍ର ପରାଏ। ଲୋଚନ ପଦ୍ମ ପ୍ରାୟ ଦିଶି ମହାମହିମ ବ୍ରହ୍ମରାଶି। ଅକ୍ରୂର ମନେ ବିଚାରଇ ଭେଟିଲି ପ୍ରଭୁ ଭାବଗ୍ରାହୀ। ଏସେ ରୋହିଣୀ ସୁତ ରାମ ସୁନ୍ଦର ପଣେ ନାହିଁ ସମ। ଆଜାନୁ ଭୁଜ ବଳିୟାର ମଝା ସିଂହକୁ ପଟାନ୍ତର। ବିକ୍ରମ ସିଂହ ପ୍ରାୟ ହୋଇ ଏସେ ଗୋବିନ୍ଦ ବେନି ଭାଇ। ସ୍ୱଭାବେ ବୟସ କିଶୋର ଅଟନ୍ତି ବେନି ସହୋଦର। ଗନ୍ଧ ଚନ୍ଦନ ଦେହେ ବୋଳି କପୋଳେ ସୋହେ ଗୋରୁ ଧୂଳି। ପ୍ରଧାନ ପୁରୁଷ ଏବେନି ସଂସାର ପିୟର ଜନନୀ। ମର୍କତ ରୌପ୍ୟ ଗିରି ଘେରି ସୋହେ କି କନକ ପାଚେରି। ଅବନି ଭାରାର ଉଶ୍ୱାସେ ଜନ୍ମ ହୋଇଲେ ନିଜ ଅଂଶେ। ଦଶ ଦିଗର ତମ ନାଶୀ ନିଜ ସ୍ୱରୂପେ ବ୍ରହ୍ମରାଶି। ରଥୁ ଓହ୍ଲାଇଲା ଅକ୍ରୂର ଧୀରେ ଚାହଁ ସ୍ନେହ ଭର। ଗୋବିନ୍ଦ ନିକଟେ ମିଳିଲା ସମ୍ଭ୍ରମେ ଲୋଚନ ବୁଝିଲା। ଅଭୟ ପାଦେ ଶିର ଦେଇ ପଡ଼ିଲା ଦଣ୍ଡ ପ୍ରାୟ ହୋଇ। ନୟନ ଯୁଗୁ ବହେ ନୀର କଣ୍ଠ ହୋଇଲା ଶୋକ ଭର। କହି ନ ପାରି ଆତ୍ମ ନାମ ମନେ ବୋଲଇ କୃଷ୍ଣ ରାମ। ପୁଣି ଉଠିଲା ଭାବ ଭରେ ପଡ଼ିଲା ରାମର ପୟରେ। ଦେଖି ସାନନ୍ଦ ବେନି ଭାଇ ଉଠିଲେ ଅକ୍ରୂରକୁ ଚାହିଁ। ଧରି ଅକ୍ରୂର ବେନି ଭୁଜ ତୋଳିଲେ ପ୍ରଭୁ ଦେବରାଜ। ଚାପିଲେ ହୃଦୟରେ ଲଗାଇ ଅକ୍ରୂର ବୋଲେ ତ୍ରାହି ତ୍ରାହି। ପୁଣି ପଡ଼ଇ ପାଦ ତଳେ ରାମ ଧଇଲେ ଯାଇ କୋଳେ। ଅକ୍ରୂର ମୁଖେ ନୀର ଦେଇ ବସ୍ତ୍ରେ ପୋଛିଲେ ଭାବଗ୍ରାହୀ। ଶାନ୍ତ କରାଇ ସହୋଦର କନ୍ଧେ ଘେନାଇ ବେନି କର। ରାମ ଗୋବିନ୍ଦ କନ୍ଧେ କର ସଧୀରେ ଚାଲଇ ଅକ୍ରୂର। ଆନନ୍ଦ ସାଗରେ ବୁଡ଼ିଲା ରାତ୍ର ଦିବସ ନ ଜାଣିଲା। ଅକ୍ରୂରେ ଘେନି ବେନି ଭାଇ ମିଳିଲେ ନନ୍ଦ ଘରେ ଯାଇ। ପାଦ ଧୋଇଲେ ଚକ୍ରଧର ବିଞ୍ଚନ୍ତି ରୋହିଣୀ କୁମାର। ଆସନ ଦେଇ ଦାମୋଦର ପୂଜିଲେ ଅକ୍ରୂର ପୟର।
ସ୍ୱଭାବେ ଖୁଡୁତା ଅକ୍ରୂର ବନ୍ଧୁ ଜନର ଦେବେ ଭାର ମଧୁର କୋମଳ ବଚନ ତୋଷିଲେ ଅକ୍ରୂରର ମନ ପବିତ୍ର ଅନ୍ନବାସ ପାଣି ଗୋବିନ୍ଦ ପରସନ୍ତି ଆଣି ଦଧି ସାକର ଘୃତ ସର ଦିଅନ୍ତି ଯଶୋଦା କୁମର ମୁଖ ପଖାଳି ବାସ ଗୁଆ ରାମ ଯେ ଭୁଞ୍ଜାନ୍ତି ବିଡ଼ିଆ ଗନ୍ଧ ଚନ୍ଦନ ଫୁଲମାଳ ଦେଇ ବସିଲେ ପାଦ ତଳ ଅକ୍ରୂର ପାଦେ କର ଦେଇ ଧୀରେ ଚାପନ୍ତେ ଭାବଗ୍ରାହୀ ରାମ ଚାପନ୍ତେ କର ସ୍ଥଳ ପୁଲକ ଅକ୍ରୂର ଶରୀର ଅକ୍ରୂର ଦେହୁ ଶ୍ରମ ଗଲା ଆନନ୍ଦେ ନନ୍ଦ ପଚାରିଲା ଭୂମିତ୍ର କହିବା କୁଶଳ ଭଲେ କିଛନ୍ତି ଯଦୁକୂଳ କିଆର ପଚାରିବି ମୁହିଁ ଜୀବନ ଡରେ ଘରେ ରହି ଯାବତ ଅଛି ଭୋଜପତି ତୁମ୍ଭର କାହିଁ ଭଲ ଗତି ପଶୁମାରକ ଘରେ ଜେହ୍ନେ ବନ୍ଦୀରେ ଥାନ୍ତି ପଶୁ ଗଣେ କଂସ ଜୀବନେ ଯେବେ ଥାଇ ଯଦୁଙ୍କ ସୁଖ ଲେଶ ନାହିଁ ସୋଦର ବହେଣୀର ପୋଏ ଯେ କଂସ ମାଇଲା ନିର୍ଦୟେ ତାର ପ୍ରଜାଙ୍କ କି କୁଶଳ ସ୍ୱଭାବେ ଅଟଇ ଅସୁର ଏମନ୍ତେ ବିଶ୍ୱାସେ ପଚାରି ଅକ୍ରୂର କର କରେ ଧରି ନୟନୁ ବହେ ଅଶ୍ରୁ ଜଳ ଅକ୍ରୂର ଦେଖିଲା ବିକଳ ଉଠି ନନ୍ଦକୁ ଧରି କୋଳେ ମୁଖ ଧୋଇଲା ବାସ ଜଳେ ଛାଡ଼ିଲା ଆପଣାର ଶ୍ରମ ଶୁଣିଣ ମଧୁର ବଚନ ଥିଲା ଯେ ଦାସ ଜଗନ୍ନାଥ ଶିରେ ନିବେଶିବେନି ହସ୍ତ ସୁଜନ ଜନ ପଛେ ଥାଇ ରାମ ଗୋବିନ୍ଦ ମୁଖ ଚାହିଁ ଛାଡ଼ିବ ଭବ ବନ୍ଧ ପାଶ ଗୀତେ ଭିଆଇ କୃଷ୍ଣ ରସ ରାମ ଗୋବିନ୍ଦ ପାଦ ତଳେ ଶରଣ ଗଲି ସଦା କାଳେ।